ଯେମିତି ଓଡ଼ିଶାରେ ଭାଇ ଭଉଣୀର ସମ୍ପର୍କଟା ବହୁତ ବଡ଼ ସମ୍ପର୍କଟିଏ, ସେଇଥିରୁ ହିଁ ଜଣାପଡ଼େ। ସେ ମାନେ ରାତିରେ ସେ ଯେତେବେଳେ ଦେଖିଲେ, ସେ ଆସିକି ସାଙ୍ଗେ ସାଙ୍ଗେ ଆମ ପାଖରେ ଆସିକି ପହଞ୍ଚିଲେ, ଯେତେବେଳେ ଲାଇଭ୍ ହେଉଥାଏ କି ଏଠି ବସିଛେ ବୋଲି। ତ ମୋତେ ବହୁତ ଖୁସି ଲାଗିଲା କି ଏତେ ବ୍ୟସ୍ତ ଭିତରେ ବି ରାତିରେ ଜଣେ ଚାହିଁଲେ ରେଷ୍ଟ କରିବ, ସେ ଫୋନ୍କୁ ଇଗ୍ନୋର କରିଦେଇକି ବି ରଖିପାରିବ, କିନ୍ତୁ ସେ ସେଥିରେ ବି ଦେଖିକି ଧାଇଁକି ଆସିକି ବସିଲେ ଆମ ସାଙ୍ଗରେ। ତ ତା ମାନେ ଏଇ ଏଇସବୁ ଜିନିଷ, ଏଇ ସମସ୍ତଙ୍କର ପ୍ରେଜେନ୍ସ ହିଁ ମୋତେ ଆଜି, ମୁଁ ଯଦି ଲଢ଼େଇ କରୁଛି, ଆମେ ଯଦି ଲଢ଼େଇ କରୁଛେ, ଆମକୁ ଯେଉଁ ମାନେ ନ ଖାଇ ନ ପିଇକି ବି ଭିତରେ ଯେଉଁ ଏନର୍ଜିଟା ଆସୁଛି, ମୁଁ ଭାବୁଛି ଏଇମାନଙ୍କର ହିଁ ଭଲ ପାଇବ। ଯେଉଁଦିନ ଫାର୍ଷ୍ଟ ଏସବୁ ଜିନିଷ ହେଇଥିଲା, ମୁଁ ୱିଡ୍ର କରିଥିଲି, ଆସିକି ପହଞ୍ଚିଥିଲି ରୁମ୍ରେ, ଆଉ ମ୍ୟାମ୍ଙ୍କର ମୋତେ କଲ୍ ଆସିଥିଲା, ଆଉ ସେ କହିଥିଲେ କି ଯେମିତି ମାନେ ଦୁର୍ଗା ପୂଜା ସରିଛି, ଆଉ ଗୋଟେ ଦୁର୍ଗାର ସତରେ ଯେମିତି ଗୋଟେ ରୂପ ଦେଖିବାକୁ ମିଳିଛି, ମାନେ ମୋ ପାଇଁ ଏଇଟା ବହୁତ ବଡ଼ କଥା ଥିଲା କି ଯେମିତି କୌଣସି ଜିନିଷର ଅହିଂସା ବଢ଼ିଯାଏ, ତ ତା'ର ବିନାଶ କରିବା ପାଇଁ ଯେମିତି ସ୍ୱୟଂ ମା' ଦୁର୍ଗାକୁ ଅବତାର ନେବା ପାଇଁ ପଡ଼େ ବୋଲି ମ୍ୟାମ୍ ଏତେ ବଡ଼ କଥାଟି କହିଦେଇଥିଲେ। ମୁଁ ବୋଧେ ସେଇ ଇଏର ନାହିଁ, କିନ୍ତୁ ମୁଁ ନ୍ୟାୟ ପାଇଁ ଗୋଟେ ଛୋଟ ଲଢ଼େଇଟେ ଲଢ଼ୁଛି, କିନ୍ତୁ ଗୋଟେ ମାଆ ମୁହଁରୁ ଏଇଭଳିଆ କଥା ଶୁଣିବା ମାନେ ମୋ ପାଇଁ ବହୁତ ମାନେ ଯେଉଁଟା ମୁଁ ଭାବି ବି ନଥିଲି ନା, ମୋତେ ସେ ପାୱାର ଭିତରୁ ଆସିଲା, ମାନେ ସେ ଏନର୍ଜିଟା ମୋତେ ଭିତରୁ ଆସିଲା। କାହିଁକି 2020ରେ ମୁଁ ମୋ ମାଆକୁ ହରାଇଥିଲି, ଆଉ ସେଇ ଲଢ଼େଇରେ କେଉଁଠି ନା କେଉଁଠି ମୋତେ ଲାଗିଲା କି ମାନେ ମ୍ୟାମ୍ ମୋ ମାଆ ବୋଲି ସେ ଯେଉଁ ହିସାବରେ ମୋତେ କହିଲେ ତ ମୁଁ ମୋର ଝିଅ ତୁ, ଆଉ ମାନେ ମୁଁ ଗର୍ବ କରୁଛି ତୋତେ ନେଇକି, ଆଉ ମୁଁ ଯଦି ସେଠି ଥାଆନ୍ତି ଏବେ ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ଠିଆ ହୋଇଥାନ୍ତି ବୋଲି। ଆଉ ଆଜି ସେ ଯେଉଁଦିନ ମୁଁ ପ୍ରଥମ ଦିନ ବି ଧାରଣାରେ ବସିଲି, ସେ ମୋତେ ଫୋନ୍ କରିଥିଲେ, ବୁଦ୍ଧାଦିତ୍ୟ ଭାଇଙ୍କୁ ବି ପ୍ରଥମେ ପଠାଇଥିଲେ, ତୁ ଯାଇକି ତା ପାଖରେ ଠିଆ ହେବ ବୋଲି। ଆଉ ଆଜି ସେ ବମ୍ବେରୁ ସେ ରହିପାରିଲେନି, ସେ ଆସିକି ବମ୍ବେରୁ ଆମ ପହଞ୍ଚିବେ ବୋଲି କହିଲେ। ତ ତା'ଠୁ ବଡ଼ କଥା ମାନେ ମୁଁ ଆଉ କ'ଣ ମୁଁ କହିପାରିବିନି, ମାନେ ମୋ ପାଇଁ ତ ମୁଁ ମାନେ ସେଇଟା କୌଣସି ୱାର୍ଡ଼ରେ ମୁଁ ସେ ଜିନିଷଟାକୁ ସେ ଫିଲିଙ୍ଗସ୍ଟାକୁ ଏକ୍ସପ୍ରେସ୍ କରିପାରିବିନି। ଆପଣ ନିଜ ମାନେ ଯେମିତିକି ମାଆ ବୋଲି ସମ୍ବର୍ଦ୍ଧନ କରିଛନ୍ତି ତାଙ୍କୁ, ଆଣ୍ଡ ଆପଣଙ୍କୁ ବି ସିଏ ମାଆ ଦୁର୍ଗାଙ୍କର ରୂପ ନେଇଛନ୍ତି, ଆଉ ଆଜି ସେଇ ମାଆ ଆସିକି ପହଞ୍ଚୁଛନ୍ତି, କ'ଣ ଯେତିକି ବି ଏବେ ପର୍ଯ୍ୟନ୍ତ ମୋ ତାଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ମୁଁ ଯେଉଁଥିପାଇଁ ଲଢ଼ୁଛି ଆମ ସମସ୍ତଙ୍କର ଲଢ଼େଇ, ଖାଲି ଏବେ ଆମେ ସମସ୍ତେ ଆସିକି ଏକଜୁଟ ହେଲେଣି ଧୀରେ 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 କରିକି। ତ ସିଏ ଆସିଲେ ଯେମିତି ଲାଗିବ କି ମାନେ ମୋ ମାଆ ମାନେ ଯେଉଁଟା କୁହନ୍ତି ନା, ଗୋଟେ ଝିଅ ତା ମାଆକୁ ପାଖରେ ପାଇଲେ ସେ ଯେମିତି ସେଫ୍ ଫିଲ୍ କରେ, ସେ ଯେତିକି ପାୱାରଫୁଲ୍ ଫିଲ୍ କରେ, ତ ବୋଧେ ସେଇ ସେଇଟା ହିଁ ମୋତେ ଫିଲ୍ ହେଉଛି। କୁନା ତ୍ରିପାଠୀ ସାର୍ ବି ଆସିକି ଆପଣଙ୍କୁ ଏଇ କିଛି ସମୟ ପରେ ଯୋଗ ଦେବେ ଆପଣଙ୍କୁ, ତାଙ୍କର ଆଖି ଅପରେସନ୍ ହୋଇଛି, ସେ ହସ୍ପିଟାଲରେ ଅଛନ୍ତି, ତଥାପି ସେ ଆପଣଙ୍କୁ ଆସିବେ ଆଉ ଆପଣଙ୍କୁ ଯୋଗ ଦେବା ପାଇଁ, ଏଇ ଧାରଣାକୁ ପୁଣି ଆଉ ଥରେ ଆହୁରି ଜୋରେ କରିବା ପାଇଁ, ଆଣ୍ଡ ସରକାରଙ୍କ ପାଖରେ କେମିତି ଆପଣମାନଙ୍କ ଦାବି ପହଞ୍ଚିବ, ଓଡ଼ିଆ ସିନେମା ବଞ୍ଚାଓର ଯେଉଁ ନାରା ରହିଥିଲା ସେଟା କେମିତି ଇଏ ହେବ, ସେଥିପାଇଁ ସମସ୍ତେ ଆସି ଆପଣଙ୍କୁ ଧୀରେ ଧୀରେ ଯୋଗ ଦେଉଛନ୍ତି, କ'ଣ କହିବେ ସାଙ୍ଗ? କୁନା ତ୍ରିପାଠୀ ସାର୍ଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ କହିବି। ମୁଁ ତ ଫାର୍ଷ୍ଟ କହିବି କି ସେଇ ଟାଇମ୍ରେ ତାଙ୍କୁ ରେଷ୍ଟ କରିବା ଦରକାର ଘରେ, ସେ ନ ଆସିକି ବରଂ ସେ ଫୋନ୍ରେ ମୋ ସାଙ୍ଗେ କଥା ବି ହେଇଥିଲେ, ମୁଁ ତାଙ୍କୁ କହିଥିଲି କି ଆପଣ ରେଷ୍ଟ କରନ୍ତୁ, ଧ୍ୟାନ ରଖନ୍ତୁ, ଆଉ କେହି ବି ଯଦି ଆସିପାରିବେ ତ ଆସିକି ଆମ ସାଙ୍ଗରେ କଥା ହେଇକି ଇଏ କରିପାରିବ ବୋଲି, କିନ୍ତୁ ସେ ଯଦି ଆସିକି ପହଞ୍ଚୁଛନ୍ତି ମୋ ପାଇଁ ବହୁତ ବଡ଼ ଜିନିଷଟି, ଏଇଭଳିଆ ସିଚୁଏସନ୍ରେ ଆସିକି ବି ସେମାନେ ଠିଆ ହେଉଛନ୍ତି, ତ ଏଇଟା ହିଁ ଜଣାପଡ଼ୁଛି ଆମେ ଆମ ଇଣ୍ଡଷ୍ଟ୍ରିକୁ କେତେ ଭଲ ପାଉଛୁ। ସବ୍ୟସାଚୀ ସାର୍ ବି ଆସିକି ପହଞ୍ଚିଛନ୍ତି, ତ ତାଙ୍କ ପାଇଁ କ'ଣ କହିବେ? ଏତେ ମାନେ ଏତେ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ମାନେ, ଯେଉଁମାନେ ଆମ ଇଣ୍ଡଷ୍ଟ୍ରିର ଗୋଟେ ଗୋଟେ ଲେଜେଣ୍ଡ, ସେମାନେ ଆସିକି ଆମ ଘରେ ଆସିକି ଏତେ ସମୟ ଧରିକି ବସି ରହିଛନ୍ତି, ତ ମୁଁ ତାଙ୍କ ପାଇଁ ମାନେ ଖାଲି ଧନ୍ୟବାଦ କହିବାଟା ମାନେ ମୋର ବୋଧେ ମାନେ କମ୍ ହେଇଯିବ। ତାଙ୍କୁ ଯେମିତି କୁହାଯାଏ ନା, ସେଇ ଜିନିଷଟାକୁ କେଉଁ ୱାର୍ଡ଼ରେ ଯେ ଏକ୍ସପ୍ରେସ୍ କରିବି ସେଇ ଜିନିଷଟା ମୁଁ ମାନେ ଆଇ ଏମ୍ ଜଷ୍ଟ ସ୍ପିଚଲେସ୍ କି ମୁଁ କ'ଣ କହିବି, ମୁଁ କେମିତି ଯାଉ। ସେଇମାନଙ୍କ ପ୍ରେଜେନ୍ସ ହିଁ ମୋତେ ବେଶୀ ମାନେ ପାୱାର ଦେଉଛି କି ଲଢ଼େଇ କରିବା ପାଇଁ। କେଉଁଠି ନା କେଉଁଠି ଆପଣ ବି ଜଣେ ମାଆ, କାଲି ପୁଅ ପାଇଁକି ବ୍ୟସ୍ତ ହୋଇପଡ଼ୁଥିଲେ, ସ୍କୁଲରୁ ଆଣିନଥିଲେ ବୋଲି ଆଣ୍ଡ କାନ୍ଦି ବି ପକାଇଥିଲେ, ଆଣ୍ଡ ରାତି ରାତି ଅନିଦ୍ରା ହୋଇକରି ଏଠି ଯେଉଁ ମଶାଙ୍କ ମେଳରେ ଯେଉଁ ଆପଣ ବସିକିରି ଧାରଣାରେ ବି ବସିଥାନ୍ତି, ସେଇ ଜିତ୍ଟା ରହିଛି କି ଓଡ଼ିଆ ସିନେମାକୁ ଆଗକୁ କେମିତି ନେବେ, ଓଡ଼ିଆ ସିନେମା ପାଇଁକି ହଲ୍ ଦରକାର, ତ ଏଇ ଯେଉଁ ଧାରଣା ରାତି ଯାକ ଶୋଇନଥିଲେ, ପୁଅ ଫୋନ୍ କରିଥିଲେ ରାତିରେ ଆଣ୍ଡ ଭିଡ଼ିଓ କଲେ କଥା ହେଇଥିଲେ,
ହଁ ପୁଅ ଫୋନ୍ କରିଥିଲା, ମୁଁ ତା ସାଙ୍ଗେ ଭିଡ଼ିଓ କଲ୍ରେ ବି କଥା ହେଇଥିଲି, ଆଉ ସେ ଏବେ ସିଚୁଏସନ୍ଟା ପୁରା ବୁଝି ସାରିଲାଣି, ତ ସେ ଏବେ ଆଉ କିଛି ରିଆକ୍ଟ କରୁନି। ଆଉ ମୁଁ ଚାହୁଁଛି କି ଯେ ଆଜି ଯଦି ମୁଁ କି ଆଉ କି ଆମର ଯେଉଁମାନେ ଚଳଚ୍ଚିତ୍ର ଜଗତକୁ ଭଲ ପାଉ ସେମାନେ ଯଦି ରାତିରେ ଧାରଣା ଦେଉଛୁ ତାହେଲେ ଠିକ୍ ଅଛି, ଆମ ଗୋଟେ ଦିନ ନିଦ ହଜିଛି, ଦୁଇ ଦିନ ନିଦ ହଜିଛି, ଠିକ୍ ଅଛି, କିନ୍ତୁ ଆମ ପରେ ଯେଉଁ ଇଣ୍ଡଷ୍ଟ ଆମ ପରେ ଯେଉଁ ୟୁଥ୍ମାନେ ଠିଆ ହେଇଛନ୍ତି, ଯେଉଁମାନଙ୍କର ବହୁତ ସାରା ଏକ୍ସପେକ୍ଟେସନ୍ସ ଅଛି ଆମ ଇଣ୍ଡଷ୍ଟ୍ରିକୁ ନେଇକି, ଆମ ଇଣ୍ଡଷ୍ଟ୍ରିକୁ ନେଇକି, ଆମର ଯେଉଁ ଆଜି ବି ଯେଉଁଟା ଆମେ ଏକଜୁଟ୍ ହେଇଛେ ନ୍ୟାୟ ପାଇଁ, ସେମାନଙ୍କ ରାତିର ଆଟଲିଷ୍ଟ ନିଦ ନ ହଜୁ। ଆମ ନିଦ ହଜିଲେ ଚଳିବ, କିନ୍ତୁ ସେମାନଙ୍କର ନିଦ ମୁଁ କେବେ ବି ହଜିବା ପାଇଁ ଦେବିନି କି ଆମେ କେବେ ବି ହଜିବା ପାଇଁ ଦେବୁନି। କାଲି ଗୁଲୁଆ ଭାଇ ଆସିଥିଲେ, ଆପଣଙ୍କୁ ଯୋଗ ଦେଇଥିଲେ, ରାତି ତିନିଟା ବେଳେ ସେ ଆପଣଙ୍କ ପାଖରେ ଆସିକି ପହଞ୍ଚିଥିଲେ, କ'ଣ କହିବେ ସେଇ ଭାଇଙ୍କ ପାଇଁ ଯେଉଁ ଭାଇ ରାତିରେ ବି ଆପଣଙ୍କ ପାଖରେ ଆସିକି ପହଞ୍ଚିଛନ୍ତି ରାତି ତିନିଟାରେ? ଗୋଟେ ବଡ଼ କଥା ମାନେ ଯେତେବେଳେ ଗୋଟେ ଭଉଣୀଟି ଏକୁଟିଆ ବସିଥାଏ, ଗୋଟେ ଭାଇର ହିଁ ସେତେବେଳେ ଯେଉଁ ସାହସ ଥାଏ, କେହି ଆସିନଥିଲେ, ସିଏ ହିଁ ଆପଣଙ୍କ ପାଖରେ ଆସିଥିଲେ। ଯେମିତି ଓଡ଼ିଶାରେ ଭାଇ ଭଉଣୀର ସମ୍ପର୍କଟା ବହୁତ ବଡ଼ ସମ୍ପର୍କଟିଏ, ସେଇଥିରୁ ହିଁ ଜଣାପଡ଼େ। ସେ ମାନେ ରାତିରେ ସେ ଯେତେବେଳେ ଦେଖିଲେ, ସେ ଆସିକି ସାଙ୍ଗେ ସାଙ୍ଗେ ଆମ ପାଖରେ ଆସିକି ପହଞ୍ଚିଲେ, ଯେତେବେଳେ ଲାଇଭ୍ ହେଉଥାଏ କି ଏଠି ବସିଛେ ବୋଲି, ତ ମୋତେ ବହୁତ ଖୁସି ଲାଗିଲା କି ଏତେ ବ୍ୟସ୍ତ ଭିତରେ ବି ରାତିରେ ଜଣେ ଚାହିଁଲେ ରେଷ୍ଟ କରିବ, ସେ ଫୋନ୍କୁ ଇଗ୍ନୋର କରିଦେଇକି ବି ରଖିପାରିବ, କିନ୍ତୁ ସେ ସେଥିରେ ବି ଦେଖିକି ଧାଇଁକି ଆସିକି ବସିଲେ ଆମ ସାଙ୍ଗରେ। ତ ତା ମାନେ ଏଇ ଏଇସବୁ ଜିନିଷ, ଏଇ ସମସ୍ତଙ୍କର ପ୍ରେଜେନ୍ସ ହିଁ ମୋତେ ଆଜି, ମୁଁ ଯଦି ଲଢ଼େଇ କରୁଛି, ଆମେ ଯଦି ଲଢ଼େଇ କରୁଛେ, ଆମକୁ ଯେଉଁ ମାନେ ନ ଖାଇ ନ ପିଇକି ବି ଭିତରେ ଯେଉଁ ଏନର୍ଜିଟା ଆସୁଛି, ମୁଁ ଭାବୁଛି ଏଇମାନଙ୍କର ହିଁ ଭଲ ପାଇବ। ଆମର ଯେଉଁ ଏଇ ଯେଉଁ ଏକଜୁଟ୍ ହେଇଛେ, ଯେଉଁମାନେ ସତରେ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଚାହୁଁଛୁ, ଯେଉଁମାନେ ସତରେ ଇଣ୍ଡଷ୍ଟ୍ରିକୁ ବାଇ ହାର୍ଟ ଭଲ ପାଉଛୁ, ସେମାନେ ଆମେ ଏକତ୍ରିତ ହେଇଛୁ, ଆଉ ଆମ ସିନେମାକୁ ନ୍ୟାୟ ମିଳିବ। ଯେମିତି ମୁଁ କହିଥିଲି ନା, ମୁଁ ଜିଦିଟେ ମୋତେ ନ ମିଳିବ ପର୍ଯ୍ୟନ୍ତ ମୁଁ ଛାଡ଼ିବିନି, ଚାହେ ମୁଁ ଏଠି ବସିକି ଭୋକ ଶୋଷରେ ମୁଁ ଏଠି ପଡ଼ିଯିବି, କିନ୍ତୁ ମୁଁ ମୋ ଜିଦିରୁ ହଟିବିନି। ଆପଣ ଯେମିତି କହୁଥିଲେ କି ହଙ୍ଗର ଷ୍ଟ୍ରାଇକ୍ କରିବେ, ଆଣ୍ଡ କେଉଁଠି ନା କେଉଁଠି ଯେମିତି ଗୁଲୁଆ ବି ଆପଣଙ୍କ ଭାଇ ଭଳିଆ ଆସିକି ସପୋର୍ଟ କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ଦାଦା ବୋଲି କହୁଥିଲେ ସେଇ ମନୋଜ ମିଶ୍ର, ଏପର୍ଯ୍ୟନ୍ତ ଦେଖା ନାହିଁ, ସେଇ ଭଉଣୀ ଆଜି ରାତି ଦିନ ଏକ କରିକି ଧାରଣାରେ ବସିଛନ୍ତି। ଯଦି ଓଡ଼ିଶାବାସୀ ଦେଖିପାରୁଛନ୍ତି, ଯଦି ଆପଣମାନେ ଆମର ଚତୁର୍ଥ ସ୍ତମ୍ଭ, ମୁଁ ସବୁବେଳେ କହି ଆସିଛି କି ଆପଣମାନେ ଓଡ଼ିଶାବାସୀଙ୍କ ପାଖରେ ପ୍ରତିଟି ଜିନିଷ ପହଞ୍ଚାଉଛନ୍ତି, ତ ଯଦି ସେମାନେ ସତରେ ଦେଖିପାରୁଛନ୍ତି କିଏ ଏଠି ଲଢ଼େଇ କରୁଛି, କେଉଁମାନେ ବାହାରିକି ଆସୁଛନ୍ତି, କେଉଁମାନେ ଆମର ଚଳଚ୍ଚିତ୍ର ଜଗତକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଅଛି, ସେଇଟା ମୋତେ କହିବା ପାଇଁ ପଡ଼ିବନି। ଆଉ ଯିଏ ଭଲ ପାଏ, ଯିଏ ନିଜ ଇଣ୍ଡଷ୍ଟ୍ରିକୁ ଭଲ ପାଏ, ସେ କେବେ ନିଜ ସ୍ୱାର୍ଥ ପାଇଁ ଯେଉଁ ଟାଇମ୍ରେ ଇଣ୍ଡଷ୍ଟ୍ରି ଏତେ ବଡ଼ ଲଢ଼େଇର ସାମ୍ନା କରୁଛି, ସେ ନିଜସ୍ୱ ସ୍ୱାର୍ଥ ପାଇଁ କିଛିଟା ଏଇଭଳିଆ ମାନେ ସମସ୍ତେ ଦେଖୁଛନ୍ତି, ମୋର ସେଥିରେ କ'ଣ କହିବାର ଅଛି, ମୋତେ କିଛି ବି କହିବାର ନାହିଁ।